संसार समोकाया गुरु भक्ति वैराग्य सम्राज्य नमो नमः आमे ओडिया भारी बढ़िया आम ओडियांकर गर्व ओडियांकर प्राण आम ओडियांकर मौड़मणि कोटि कैवल्यनाथ महाप्रभु जगन्नाथ जहाँ नहीं आम विश्व ब्रह्मांड रे गर्व करू जगन्नाथ संस्कृति आ परंपरा दुनिया रो सर्वश्रेष्ठ संस्कृति आ परंपरा जहाँ ओडिया जाति पाई गौरव जगन्नाथ संस्कृति आ परंपरा को आम ओडिया हिसाब रे जेतिकि गर्व करू समग्र भारत वर्ष और भारत बाहर जगन्नाथ संस्कृति और परंपरा सहित जगन्नाथ को मध्य भक्ति करती धीरे धीरे विदेशी परंपरा को पछरे पकई एही महान संस्कृति परंपरा और जगन्नाथ को आपणईने विदेशी माने महाप्रभु जगन्नाथ केवल ओडियांकर प्राण नुहंती ए कली जुगरे से विश्व ब्रह्मांडर विश्व चिंतामणि जगतर नाथ जगन्नाथ कथार अच्छी कालिया पाखरे नाही जाति अजातिर भेदभाव से तो वर्षकु थरे समस्तंकु दर्शन देवाई रथरे चढ़ी रथा चूड़ा हो जात्रा करती काहिंकि ना जाति धर्म वर्ण निर्विशेषरे समस्ते एही आपणार ठाकुर प्रियर ठाकुर जगन्नाथ को दर्शन करिपारिबे एही महान संस्कृति परंपरा को घरे घरे पहुंचाइबा पई जगन्नाथंकर बाणी को घरे घरे पहुंचाइबा पई आम प्रियर ठाकुर जगन्नाथंकर गुणगान करिबा माध्यमरे लोकंक मनरे आध्यात्मिक चेतना सृष्टि करिबा पई अंतर्जातीय चारण गोष्ठी सबुबेले अनवरत प्रचेष्टा जारी रखिछन्ति समग्र भारत वर्षरे ओ भारत बाहरे मध्य श्रीजगन्नाथ महोत्सव को पालन करि आसुछन्ति सेमिति एक धार्मिक और आध्यात्मिक परिवेश देखा मिलता एक गाँव जो पवित्र गाँव आज से ही जगन्नाथ महोत्सव पर सारा राज्य प्रत्येक जिलार कोण अनुकोण चारण गोष्ठी कार्यकर्ता जोगदे जाजपुर जिला जारका स्थित भालुखाई कुमारी देउली गाँव जगन्नाथ मंदिर प्रांगण से यह महोत्सव अनुषित होता बेले प्रथम दिवस श्रीजीव मान अमृतमय 24 बेश प्रदर्शन करा जायछि भक्त माने एही 24 बेश को दर्शन करिबा सहित प्रवचन श्रवण करथिले एही कार्यक्रम को संत तुलसीदास आश्रम रो मठाधीश ब्रह्मचारी सत्य चैतन्य महाराज को कर कमल रे महाप्रभु को निकट रे प्रदीप प्रज्वलन करी उद्घाटन करथिले एही आध्यात्मिक कार्यक्रम रे मुख्य अतिथि भाबरे वर्चनार विधायक अमर प्रसाद शतपथी सहित गोवर्धन पीठर आदित्य बाहिनी राष्ट्रीय मार्गदर्शक तथा जगन्नाथ संस्कृति गवेषक पंडित मातृप्रसाद मिश्र ए1 टीवी राज्य मुख्य प्रताप भारती मुक्ति मंडपर उपसभापति पंडित अशोक महापात्र विशिष्ट कंठशिल्पी और शिक्षाविद डॉक्टर प्रभुचरण महांती समाजसेवी संतोष महांती आदित्य बाहिनी जाजपुर जिला क्षेत्रीय संपादक लोकनाथ पंडा मंचासीन हो श्रीजीव जगन्नाथ संस्कृति उपरे उपस्थित श्रद्धालु मानंकु अभिवासन देबा सहित चारण मानंकु द्वारा एभली महान कार्यकु प्रशंसा करथिले डॉक्टर शुभेंदु स्वाई मंच परिचालना करथवा बेले समस्त अतिथि ओ जगन्नाथ प्रेमी मानंकु उपर ढोकन मानपत्र सहित तुलसी वृक्ष ओ महाप्रभुंक नेत दिया जाई संबर्धित करा जैथला भक्त सालबेकंक परि अनुरूप जणे भक्त जिए कि कोरोना समय रे महाप्रभुंक रथयात्रा हेउ बोली सुप्रीम कोर्ट रे प्रथम पिटीशन फाइल करथिले नयागढ़ रो सही जगन्नाथ प्रेमी जगन्नाथ को भक्ति करुथबा अफताब हुसैन को सम्मानित करबा सहित से तांको जीवन रो अनुभूति समस्त भक्तों आगरे प्रकाश करथिले
ଏହି କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ମଣ୍ଡଳର ସମସ୍ତ ଚାରଣ ଦ୍ୱାରା ପରିଚାଳନା ହେଉଥିବା ବେଳେ ପୁରୀ ମଣ୍ଡଳ ଉପସଭାପତି ଶରତ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ସୁବାସ ଚନ୍ଦ୍ର କବି, ଶରତ ଚନ୍ଦ୍ର ସ୍ୱାଇଁ, ରବୀନ୍ଦ୍ର ସାହୁ, କାହ୍ନୁଚରଣ ସାହୁ, ପଣ୍ଡିତ ଗଣେଶ୍ୱର ପରିଡ଼ା, ଡକ୍ଟର ରବୀନ୍ଦ୍ର ଜେନା, ବଂଶୀଧର ପରିଡ଼ା, ଇନ୍ଦ୍ରମଣି ମହାନ୍ତିଙ୍କ ସମେତ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, କଟକ, ଢେଙ୍କାନାଳ ଓ ଭୁବନେଶ୍ୱରରୁ ବହୁ ସଂଖ୍ୟାରେ ଚାରଣମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ମହାପ୍ରଭୁଙ୍କୁ ନେଇ ଏହି ମହୋତ୍ସବରେ ଏକ ଆଧ୍ୟାତ୍ମିକ ଓ ଭାବଭକ୍ତିର ପରିବେଶ ସୃଷ୍ଟି ହୋଇଥିଲା। ଏକ ତ୍ରିଦିବସୀୟ କାର୍ଯ୍ୟକ୍ରମ ଚାରଣ ଗୋଷ୍ଠୀ ଓଡ଼ିଶା ମଣ୍ଡଳ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏମାନେ କେବଳ ଇଏ ତ ତାଙ୍କର ଏକ ମହୋତ୍ସବ ଭଳି ପାଳନ କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଜନଜନରେ କେମିତି ମହାପ୍ରଭୁ ଜଗନ୍ନାଥଙ୍କର ଚେତନା, ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ଚରିତ୍ର ଏବଂ ଏଇ ଯେଉଁ ଚବିଶ ବେଶ ଆପଣ ଦେଖୁଛନ୍ତି, ସବୁ ପ୍ରତିଟି ଓଡ଼ିଆ କେମିତି ହୃଦବୋଧ କରିବ ଏବଂ ପ୍ରତିଟି ଓଡ଼ିଆ ଭିତରେ ମହାପ୍ରଭୁ ଜଗନ୍ନାଥ ହିଁ ଇଷ୍ଟ ଏବଂ ପାଣ୍ଡପୁରାଣ ହିଁ ଆମର ସମସ୍ତଙ୍କର ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ, ଇଏ କେମିତି ପ୍ରଚାର ପ୍ରସାର ହେବ ଏଇ କଥା ହିଁ ଚାରଣ ସମ୍ପ୍ରଦାୟର ବ୍ୟକ୍ତିମାନେ କରୁଛନ୍ତି। ଆମେ ମଧ୍ୟ ଏ କାର୍ଯ୍ୟକ୍ରମରେ ଆଜି ଭାଗ ନେଇଛୁ। ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପ୍ରଧାନ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାରତଙ୍କର ମଧ୍ୟ ଓଡ଼ିଶା ଚାରଣ ଶାଖା ପ୍ରତି ଆଶୀର୍ବାଦ ଅଛି। ସାରା ବିଶ୍ୱରେ ଯିଏ ଜଗନ୍ନାଥ ମହାପ୍ରଭୁଙ୍କର କଥା ଯେଉଁଠି କରିବ ଆମର ସେଥିରେ ସହଯୋଗ ଅଛି ଏବଂ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଆଶୀର୍ବାଦ ଅଛି। ଅନନ୍ୟ ପ୍ରୟାସ, ଯେଉଁଠାରେ ଖାଲିଖାଇ ଅଞ୍ଚଳରେ ଯେଉଁ ମନ୍ଦିରଟି ଜଗନ୍ନାଥଙ୍କର ସେ ସମର୍ପିତ ହେଇଛି। ଏଭଳି ବିଚାର, ଏଭଳି ଦର୍ଶନ, ଜଗନ୍ନାଥ ଚେତନା ବିଚାରକୁ ଲୋକମାନେ ପ୍ରସାରିତ କରିବା ପାଇଁ ସେହିପରି ସୁସ୍ଥ ସୁସଂସ୍କୃତ ସମ୍ପର୍କ ସମାଜ ସମ୍ବନ୍ଧ ସମାଜ ଗଠନ କରିବାରେ ସହାୟକ ହେବ। ଆୟୁର୍ବେଦ ସମ୍ବାଦ ଏବଂ ଯେଉଁ ଲୋକମାନେ ଶ୍ରଦ୍ଧାଳୁମାନେ ପ୍ରମାଣ କରୁଛନ୍ତି ବର୍ତ୍ତମାନ ସମୟରେ ଏଭଳି ବିଚାର ଆଲୋଚନା ଆବଶ୍ୟକତା ଏକ ଜଗତକୁ ସୁସ୍ଥ କରିବା ପାଇଁ ଜଗନ୍ନାଥ ସଂସ୍କୃତି ହିଁ ଏକମାତ୍ର ମାର୍ଗ। ଏଇଟା ବିଶ୍ୱ ଚେତନା, ମହାସାମୁଦ୍ରିକ ଚେତନା। ତେଣୁ ଆଜି ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ପୁରୀ ଠାରୁ ଅଳ୍ପ ବାଟ ଧର୍ମକ୍ଷେତ୍ର ଧର୍ମଶାଳା। ଧର୍ମଶାଳା ଭାଲୁଖାଇ ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଚବିଶ ବେଶ ପ୍ରଦର୍ଶନ କାର୍ଯ୍ୟକ୍ରମ ଚାଲିଛି ଏବଂ ତିନି ଦିନ ଧରି ଯୁବପିଢ଼ିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ଏବଂ ମହାପ୍ରଭୁଙ୍କର ସେବାୟତମାନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଶିକ୍ଷା ଶିବିର ବା ସେମିନାର କରାଯାଉଛି। ତିନି ଦିନ ଧରି ବିଭିନ୍ନ ସମୟରେ ସେମାନଙ୍କୁ ପ୍ରମାଣପତ୍ର ଦିଆଯିବ ଏବଂ ଚାରଣ ଗୋଷ୍ଠୀ ଏହା ଏକ ଅଭିନବ ପ୍ରୟାସ। ଆମର ସୌଭାଗ୍ୟ ଓଡ଼ିଶାରେ ଆମେମାନେ ଜନ୍ମ ହେଇଛେ ମହାପ୍ରଭୁ ଜଗନ୍ନାଥଙ୍କ କଥା ପ୍ରଚାର ପ୍ରସାର କରିବା ପାଇଁ। ଆଜି ଶ୍ରୀମନ୍ଦିରର ଉପସଭାପତି ମୁକ୍ତିମଣ୍ଡପ ଆସିଛନ୍ତି, କାଲି ଅନ୍ୟାନ୍ୟ ସେବାୟତମାନେ ଆସିବେ। ଆଜି ସମସ୍ତ ଆମର ଯେତିକ ସ୍ଥାନୀୟ ବକ୍ତା ଅଛନ୍ତି ତଥା ଆଜିର ଉଦ୍ଘାଟକ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟଜୀ ମଧ୍ୟ ଥିଲେ। ତେଣୁ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଜଗତରେ ବ୍ୟାପୁ, ଜଗତରେ ଜଗନ୍ନାଥଙ୍କର ଏ ଯେଉଁ ବାନା ପତିତ ପାବନ ବାନା, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ବିଶ୍ୱ ଶାନ୍ତିର ବାର୍ତ୍ତା, ବିଶ୍ୱ ସମୁଦାୟକୁ ସୁସ୍ଥତା କରିବା ପାଇଁ, ବିଶ୍ୱ ଯେଉଁ ଅଶାନ୍ତ ହୋଇପଡ଼ିଛି ଚାରିଆଡ଼େ ହିଂସା ଆପଣମାନେ ଦେଖୁଛନ୍ତି ବିଶ୍ୱରେ, ଦେଶ ଦେଶ ଜାତି ଜାତି ପରିବାର ପରିବାର ଘରେ ଘରେ କଳି, ତାକୁ ନିବାରଣ କରିବା ପାଇଁ, ସେଠୁ ରକ୍ଷା କରିବା ପାଇଁ ଜଗନ୍ନାଥ ସଂସ୍କୃତି ଏକମାତ୍ର ମାର୍ଗ, ଏହା ହିଁ ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଆ। ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।